ତେବେ ସିଧାସଳଖ କୋରାପୁଟ ଯିବା, ସେଠାରୁ ଆମ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୋପାଳ, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ କିଭଳି ସ୍ଥିତି ରହିଛି? କାରଣ SRC ମଧ୍ୟ କହିସାରିଛନ୍ତି ଯେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି, କିନ୍ତୁ ଏହା କୋରାପୁଟ ମଧ୍ୟରେ ପ୍ରବେଶ କରିବ ଏବଂ ଆଗକୁ ଛତିଶଗଡ଼ ମୁହାଁ ହେବ। ଦେଖନ୍ତୁ, ଯେହେତୁ କୋରାପୁଟର ଅଞ୍ଚଳ କଥା କହିବା, ଯେହେତୁ ପାହାଡ଼ିଆ ଅଞ୍ଚଳ ଜଙ୍ଗଲ ଅଞ୍ଚଳ ଅଛି, ଆମେ କହିବୁ 14ଟି ବ୍ଲକ ଭିତରେ ପଟାଙ୍ଗୀ ଦଶମନ୍ତ ପଟାଙ୍ଗୀ ନନ୍ଦପୁର ଏବଂ ଅପରପକ୍ଷ ଯଦି କହିବା ଲକ୍ଷ୍ମୀପୁର ଡିଭିଜନ ଭିତରେ ଲକ୍ଷ୍ମୀପୁର ଦଶମନ୍ତପୁର ବନ୍ଧୁଗାଁ ଆଉ ନାରାୟଣପାଟଣା, ଏଇ ଯୋଉ 5-6ଟି ବ୍ଲକ ରହିଲା, ବ୍ଲକ ଭିତରେ ଯେହେତୁ ଅଛନ୍ତି ଗ୍ରାମାଞ୍ଚଳ ଅଛି, 117ଟି ପାହାଡ଼ ଅଞ୍ଚଳରୁ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଇଛି। ତା ସହିତ 8000 ଉର୍ଦ୍ଧ୍ୱ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ମା ମାନଙ୍କ କଥା ଯଦି କହିବା, ସର୍ବମୋଟରେ 900ରୁ ଉର୍ଦ୍ଧ୍ୱ ମା ମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଇଛି, ଖାଦ୍ୟ ବ୍ୟବସ୍ଥା ବି କରାଯାଉଛି। ଏ ଯେ କୋରାପୁଟ ଜିଲ୍ଲାପାଳ ସୀମାନ୍ତ ଆନ୍ଧ୍ର ସୀମାନ୍ତରେ ପହଞ୍ଚିଛନ୍ତି, ସନ୍ଧ୍ୟା 5ଟା ଅଧରେ ନାରାୟଣପାଟଣା ବନ୍ଧୁଘାରେ ପହଞ୍ଚି ବ୍ୟବସ୍ଥା କେମିତି କରାଯାଇଛି ତାର ଚିତ୍ରକୁ ସେ ବି ସୂଚନା ଦେଇଥିଲେ। ଯଦି କହିବା ଅଡ୍ରାଫ ଟିମ୍ କୁ 2ଟି ଏବଂ NDRF ଟିମ୍କୁ 3ଟି ଦିଆଯାଇଛି କୋରାପୁଟ ଜିଲ୍ଲାରେ। ଯେହେତୁ ନାରାୟଣପାଟଣା ଲକ୍ଷ୍ମୀପୁର ନାରାୟଣପାଟଣା ଅଞ୍ଚଳ ଯେହେତୁ ପୁରା ପାହାଡ଼ିଆ ଅଞ୍ଚଳ ଅଛି, ପଥର ଖସିବ ଅତଡ଼ା ଖସିବ ତାକୁ ନେଇକି ବର୍ତ୍ତମାନ ସବୁ ପ୍ରସ୍ତୁତ କରାଯାଇଛି। ଅପରପକ୍ଷ ଯଦି କହିବା, ଯେହେତୁ ବର୍ତ୍ତମାନ ପବନର ବେଗ ଆରମ୍ଭ ହେଇଛି, ବର୍ଷା ଝିପିଝିପି ଆରମ୍ଭ ହେଇଛି, କୋରାପୁଟରୁ ଯଦି କହିବା ବର୍ଷା ମାତ୍ରା ଯେହେତୁ ଏତେ ମାତ୍ରା ନାହିଁ, କିନ୍ତୁ ବର୍ଷା ଯେତିକି ହବ ବୋଲି ଲୋକଙ୍କ ଭିତରେ ଡର ଭୟ ଥିଲା, ପବନ ବହିବ ବୋଲି ଡର ଥିଲା, ବର୍ତ୍ତମାନ ଆରମ୍ଭ ହେଇଛି। ଦିନ ତମାମ ବର୍ଷାର କିଛି ଥିଲା, କିନ୍ତୁ ପବନ ବେଗ ଜମା ନଥିଲା, ବର୍ତ୍ତମାନ ଆରମ୍ଭ ହେଇଯାଇଛି। ପବନ ବେଗ ଆରମ୍ଭ ହେଇଯାଇଛି, ଝିପିଝିପି ବର୍ଷା ବି ହେଉଛି। ପ୍ରଥମେ ଲୋକଙ୍କୁ ସଚେତନ କରାଯାଇଛି, ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ଡାକବାଜି ମାଧ୍ୟମରେ ସଚେତନ କରାଯାଇଥିଲା। ସେଠି ଯଦି କହିବା ଅଙ୍ଗନୱାଡ଼ି କ୍ୱାର୍ଟର କଥା କହିବା ବା ମେଡିକାଲ କଥା କହିବା, ଯେ ସବୁବେଳେ ବ୍ୟବସ୍ଥା କରାଯାଇଛି ଯେମିତି ଥଇଥାନ କରାଯିବ। ଆଉ ପ୍ରତ୍ୟେକ ଅଧିକାରୀ ଯେହେତୁ ଛୁଟିରେ ରହିବେ ନାହିଁ, ସେମାନେ ଦାୟିତ୍ୱ ନିଭେଇବେ, ତା ପାଇଁ ଜିଲ୍ଲା ପ୍ରଶାସନର କଡା ଚେତାବନୀ ବି ଦିଆଯାଇଥିଲା। ବର୍ତ୍ତମାନ ଯଦି କହିବା କୋରାପୁଟ ଜିଲ୍ଲାପାଳ ଉପାନ୍ତ ଅଞ୍ଚଳରେ ପହଞ୍ଚିକି ବର୍ତ୍ତମାନ ବନ୍ଧୁଗାଁ ଅଞ୍ଚଳରେ ଅଛନ୍ତି, ଉପଜିଲ୍ଲାପାଳ ଲକ୍ଷ୍ମୀପୁର ଅଞ୍ଚଳରେ ଦାୟିତ୍ୱରେ ଅଛନ୍ତି। ଆଉ କୋରାପୁଟର ନନ୍ଦପୁର କଥା ଯଦି କହିବା, ଯେହେତୁ ନନ୍ଦପୁର ଅଞ୍ଚଳରେ ସେପଟେ ଯଦି ବୁଡ଼ି ଅଞ୍ଚଳ ଅଛି, ବୁଡ଼ି ଅଞ୍ଚଳରେ ଲୋକଙ୍କ ପାଇଁ ଥଇଥାନ ବ୍ୟବସ୍ଥା ବି କରାଯାଇଛି। ଯଦି କୌଣସି ପ୍ରକାର ସମସ୍ୟା ଯେମିତି ଉପୁଜିବ ନାହିଁ, ତା ପାଇଁ ସବୁପରେ ବ୍ୟବସ୍ଥା କରିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ନିହାତି ଭାବେ ଗୋପାଳ ପାଢ଼ୀ ଆମ ସହିତ କୋରାପୁଟରୁ ଅଧିକ ଅପଡେଟ୍ ଦେଉଥିଲେ।